ଏଟିଏମ୍ରୁ ବାହାରୁଛି ଚିରାଫଟା ଓ କାଗଜ ପେଷ୍ଟ ହୋଇଥିବା 2000 ଟଙ୍କିଆ ନୋଟ୍। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମାରିଆ ବଜାରସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ରୁ। ଆଜି ସକାଳ ମଙ୍ଗଳପୁର ଗାଁର ରାକେଶ ମହାଳି ଓ ଶଙ୍ଖପୁର ଗାଁର ଅମୀର ଖାନ ନାମକ ଦୁଇ ଜଣ ଯୁବକ ଉକ୍ତ ଏଟିଏମ୍ରୁ ଟଙ୍କା ଉଠାଇବାକୁ ସମ୍ପୃକ୍ତ ଏଟିଏମ୍କୁ ଯାଇଥିଲେ। ଟଙ୍କା ଉଠାଇବା ସମୟରେ ଉକ୍ତ ଏଟିଏମ୍ରୁ ଚିରାଫଟା ନୋଟ୍ ବାହାରିଥିଲା। ଏଇଟା କମାରିଆ ଆକ୍ସିସ୍ ଏଟିଏମ୍ରୁ 4000 ଟଙ୍କା ଉଠାଇଲି, ଚିରା ଓ ଫଟା ସେ ପଇସା ଉପରେ ଧଳା କାଗଜ ମୋର ଖୋଲିଦେବେ। ତେବେ ଏଟିଏମ୍କୁ ଟଙ୍କା ଯୋଗାଉଥିବା ସଂସ୍ଥା ଉଦ୍ଦେଶ୍ୟମୂଳକ ଭାବେ ଏଭଳି ଚିରା ନୋଟ୍ ଭର୍ତ୍ତି କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପାର୍ବଣ ସମୟ ଚାଲିଥିଲା ବେଳେ ଏପରି ନୋଟ୍ ଏଟିଏମ୍ରୁ ବାହାରିବା ଫଳରେ ସେହି ଟଙ୍କା ତାଙ୍କର କୌଣସି କାର୍ଯ୍ୟରେ ଆସିପାରିବ ନାହିଁ ବୋଲି ଉଠାଣକାରୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। 10000 ଉଠାଇଲି, 4000 ଭଲ ବାହାରିଲା, ଆଉ 6000 ଚିରା ଫଟା ପୁରା କାଗଜ ମରା ହେଇଛି ନୋଟ୍। ଉକ୍ତ ସଂସ୍ଥା ବିରୁଦ୍ଧରେ ଉଠାଣକାରୀମାନେ ଥାନାରେ ଏତଲା ଦେବା ସହିତ ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।